Power one, one. One. କି ଯମୁନା ଝାରପଡ଼ା ମୌଜାରେ ଯେଉଁଭଳି ଭାବେ ପଥର ଚାଲାଣ ହେଉଛି କାହିଁକି ଉଠେଇବୁ କାହିଁକି ଚବିଶ ବର୍ଷର ଏମଏଲଏ ତାଙ୍କର ଭୁଲ ନା ଦୁଇ ବର୍ଷର ସରପଞ୍ଚ ତାଙ୍କର ଭୁଲ ଆପଣ କ'ଣ କେତେଟା ଜଳସେଚନ ଏପଟେ କରିଛନ୍ତି ଉଠା ଜଳସେଚନ କରିଛନ୍ତି କି ପାନୀୟ ଆଉ ରାସ୍ତା ମୁଖ୍ୟ ବଡ଼ ସମସ୍ୟା ମୋ ପଞ୍ଚାୟତରେ ଭଉଣୀ କୁହନ୍ତୁ ଏଥରର ଜନ ଅଦାଲତ ପିପିଲିର ରେଙ୍ଗଳ ଗାଁରୁ ମାଫିଆ ରାଜନେତା ଲୁଟ୍ ଶୁକ୍ରବାର ରାତି 8ଟାରେ जदि आपण को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।